ब्रेक परे आपणक गां आपणक खबर को पुणी थरे स्वागत। छोट छोट पिलांक शिक्षा और स्वास्थ्य उन्नति पाई राज्य सरकार महिला और शिशु विकास विभाग द्वारा विभिन्न योजना मान प्रचलन करिसंती। पिलांक शिक्षार उन्नति पाई प्रत्येक गाँव एवं सहर रे अंगनवाड़ी केन्द्र मान खोल जाइछि, किंतु उपयुक्त भित्तिभूमि अभाव कारण केतेक स्थान रे एही सब सरकारी योजनार वंचित होउछंती छात्र छात्री। एपरी एक अभावनीय दृश्य देखा मिली पद्मपुर पाइकपाली ब्लॉक झेंगड़ाहाड़ी ग्राम रे। देखंतु आपणक गाँवर एही रिपोर्ट। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବେଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ଝେଙ୍ଗନାଡ଼ି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ 30ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିଥାନ୍ତି। ଏହି କେନ୍ଦ୍ରଟି ବିଗତ 10 ବର୍ଷ ହେଲା ବ୍ୟବହାର ଅନୁପଯୋଗୀ ହୋଇ ପଡ଼ିରହିଛି। ତେବେ ବ୍ୟବହାର ଅନୁପଯୋଗୀ ହେବା ସତ୍ତ୍ୱେ 2015 ପର୍ଯ୍ୟନ୍ତ ଏହି କୋଠରୀରେ ହିଁ ପାଠପଢ଼ା ଚାଲିଥିଲା, କିନ୍ତୁ 2015 ପରଠାରୁ ଶ୍ରେଣୀଗୃହର ଅବସ୍ଥା ଅତି ଦୟନୀୟ ହେବାରୁ ଶ୍ରେଣୀଗୃହରେ ପାଠ ପଢ଼ାଇବା ଆଉ ସମ୍ଭବପର ହୋଇନଥିଲା। ଫଳରେ ପିଲାମାନଙ୍କୁ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରର ବାରଣ୍ଡାରେ ତ ଆଉ କେତେବେଳେ କାହା ଘର ବାରଣ୍ଡାରେ ପାଠ ପଢ଼ାଯାଉଛି। ତା ସହ ପିଲାମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ରନ୍ଧା ହୋଇ ଖାଇବାକୁ ଦିଆଯାଉଛି। ତେବେ ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବହୁତ ବିପଦ ସଙ୍କଟ ଅବସ୍ଥାରେ ଜେଣେ ଛାତରୁ ପାଣି ଗଲୁଛି, କେତେବେଳେ ବିଲ୍ ଭୁଷୁଡ଼ି ଯାଇପାରେ ସେଟା ବିଲ୍ ଠିକ୍ ନାହିଁ, ଯେନ୍ଟାକି ବହୁତ ସଙ୍କଟପୂର୍ଣ୍ଣ। ତେଣୁକରି ଏସବୁ ସଙ୍କଟର ଧାରଣା ନେଇଛି, ସେ ଛାତଟା ପାଣି ଗଲୁଛି, ଗଛ ବି ନଧ ପଡ଼ିଥିଲା ସେ ଗଛ ଛାତ ଉପରେ। 10 ବର୍ଷ ହେଇଗଲାଣି ସାର୍ ଏଇ ଅବସ୍ଥାରେ ପୁରା ସଙ୍କଟପୂର୍ଣ୍ଣ, କିନ୍ତୁ ଆମେ ବହୁତ ଆଡ଼ଭୋକେସି ବିଲ୍ ମଧ୍ୟ ନେଇଛୁଁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାଦକ୍ଷମ ହେଇନାହିଁ। ଅଙ୍ଗନବାଡ଼ି ତ ଆପଣମାନେ ସବୁ ଦେଖୁଛନ୍ ଯେନ୍ତା ହେଇଛେ, ଆଉ ଛାତରୁ ପାଣି ବି ଗଲୁଛେ, ଆଉ ଛୁଆମାନେ ପଢ଼୍ବାର୍ ଲାଗି ବହୁତ ଅସୁବିଧା ହଉଛନ୍। କେନ୍ ପ୍ରକାର ବେଲେ ଛାତରୁ ପାଣି ଗଲୁଛି, ଆଉ ଛାତ ବି ସବୁ ଫାଟିଗଲାନ, ହଁ ଛୁଆମାନେ ବସି ବି ନେଇ ପାର୍ବା, ଆଉ ତାଙ୍କର ପଢ଼୍ବାର୍ ଲାଗି ବି ଅସୁବିଧା ହଉଛି ଯେହେତୁ ପାଣି ଗଲୁଛେ। ମୋ ନାଁ ଦୀପାଞ୍ଜଳି ସେଠ। 10 ବର୍ଷ ହେଲାନ ଅଙ୍ଗନବାଡ଼ି ଏନ୍ତା ହେଇଛେ, ସମସ୍ତଙ୍କୁ କେତେ ବହୁତ ସବୁଆଡ଼କେ ଅଭିଯୋଗ ବି କରାହେଲାନ, କିଏ ଅଙ୍ଗନବାଡ଼ି କଥାକେ ଶୁଣବାନି। ଛୁଆମାନଙ୍କୁ ଆମେ ପଠାବାର୍ ଲାଗି ବି ଡର ଲାଗୁଛେ, ଆଉ ଛୁଆମାନେ ପଢ଼ି ହେବାର୍ ଲାଗି ବି ଇଚ୍ଛା ନାଇଁ କର୍ବା। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ଏହିସବୁ ସମସ୍ୟା ବିଷୟରେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ତେବେ ବିଭାଗୀୟ ଅଧିକାରୀ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ଏସବୁ ସମସ୍ୟା ବିଷୟରେ ପାଇକମାଲ ସିଡିପିଓ ସନ୍ତୋଷେନ ଗିରିଙ୍କୁ ପଚରାଯିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ହଁ, ହେଟା ଆମ ନୋଟିସ୍ରେ ଅଛେ, ଆମେ ଏଟାକେ ଡ୍ୟାମେଜ୍ ଦେଖଉଛୁ, ଆଉ ଯେନ୍ଟାକି ଆମେ ଉପରକେ ଜଣେଇଛୁ, ଆଉ ଡିଷ୍ଟ୍ରିକ୍ଟକେ ବି ଆମେ ଏଥର ରିପୋର୍ଟ ଦେଇଦେମୁ, ଆଉ ସେନୁ ସେଟା ଆମର ଇଏ ବ୍ଲକରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଏସବୁ ସାର୍ଟିଫାଏ କଲା ପରେ ଆମେ ତାର ତାପରେ ଉପରକେ ଯାହା କରବାର କଥା ପଦକ୍ଷେପ ନେବୁ। ତାଙ୍କୁ କୁହାଯାଇଛି ୱାର୍କରମାନଙ୍କୁ ଯେ ସେମାନେ ସେଫ୍ଟି ଘର ଦେଖିକରି ରେଣ୍ଟେଡ୍ ହାଉସ୍ରେ ପଢ଼ୁନ ବୋଲିକି। ତେବେ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରଣୟନ ହୋଇଥିବା ଯୋଜନା କିଛି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଟବଣା ହେବାରେ ଲାଗିଲାଣି। ତେବେ ଦେଖିବାକୁ ବାକି ରହିଲା ଏହି ବିଭାଗୀୟ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ଏବଂ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରୁ କେବେ ଉଜ୍ଜଳକୁ ଆସୁଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଅସହାୟକୁ ସାହା ହେଲେ ସିନ୍ଧୁ। ଗୋଟିଏ ବିକଳାଙ୍ଗ ଅନେକ ବର୍ଷ ଧରି ଝାଟିମାଟି ଘରେ ଦିନ କାଟୁଥିଲା, ଫଳରେ ଆଜି ସେ ଭଲ ଘରଟିଏ ପାଇଛି। ଏହି ଦୃଶ୍ୟ ହେଉଛି ସମ୍ବଲପୁର ବେହେରାମୁଣ୍ଡା ଅଞ୍ଚଳ ଛୋଟୁ ଓ ରାମ କଥା। ଛୋଟୁ ଅନେକ ବର୍ଷ ପୂର୍ବରୁ ତାଙ୍କର 2 ଗୋଡ଼ ହରାଇଥିଲେ, ଯାହାଫଳରେ ସେ ଅନେକ ବର୍ଷ ଧରି ଅକାମୀ ହୋଇପଡ଼ିଥିଲେ। ଘର ପାଇଁ ଦାନା ମୁଠେ ବି ଯୋଗାଡ଼ କରିପାରୁନଥିଲେ। ଘରେ 2 ଛୁଆ ଓ ସ୍ତ୍ରୀକୁ ରଖି ଚଳିବାର କଷ୍ଟ ହେଉଥିଲା। କେଉଁଦିନ ମିଳୁଥିଲେ ଖାଉଥିଲେ ଏବଂ କେଉଁଦିନ ମିଳୁନଥିଲେ ଉପାସରେ ରହୁଥିଲେ। ଦେଖନ୍ତୁ ଏହି ରିପୋର୍ଟ। ଅସହାୟକୁ ସାହା ହେଲେ ସିଧୁ। ଗୋଟିଏ ବିକଳାଙ୍ଗ ଅନେକ ବର୍ଷ ଧରି ଝାଟିମାଟି ଘରେ ଦିନ କାଟୁଥିଲେ, ଫଳରେ ଆଜି ସେ ଭଲ ଘରଟିଏ ପାଇଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବେହେରାମୁଣ୍ଡା ଅଞ୍ଚଳର ଛୋଟୁ ଓରାମଙ୍କ କଥା। ଛୋଟୁ ଅନେକ ବର୍ଷ ପୂର୍ବରୁ ତାଙ୍କର 2 ଗୋଡ଼ ହରାଇଥିଲେ, ଯାହାଫଳରେ ସେ ଅନେକ ବର୍ଷ ଧରି ଅକାମୀ ହୋଇ ପଡ଼ିରହିଥିଲେ। ଘର ପାଇଁ ଦାନା ମୁଠେ ବି ଯୋଗାଡ଼ କରିପାରିନଥିଲେ। ଘରେ 2 ଛୁଆ ଓ ସ୍ତ୍ରୀକୁ ରଖି ଚଳିବା କଷ୍ଟକର ହୋଇଥିଲା। କେଉଁଦିନ ମିଳୁଥିଲେ ଖାଉଥିଲେ ତ କେଉଁଦିନ ନ ମିଳୁଥିଲେ ଉପବାସରେ ରହୁଥିଲେ। ଏଇଟା ଆଜ୍ଞା ସମାର ଦିନ ହେଇଥିଲା, ଇଆଡ଼ୁ ମୁଁ କାମ ନଉଥିଲି, ଆଉ ଏନ୍ତା କଟିଗଲା ବେଲେ ଏନ୍ତା ମୁଇଁ ବୁଲାରେ ମୋର ବଡ଼ ଭାଇ
ଭର୍ତ୍ତି କରିଦେଲେ ଭର୍ତ୍ତି କରିଦେଲେ 4 ଦିନ ରହିଲି, ତାପରେ ପଳେଇ ଆଇଲୁ। ପଳେଇ ଆଇଲୁ ଏନୁ ଫିର୍ ସାମାନ ପତ୍ର ଗହନା କରି କରି ଯେନ୍ଟା ଭଲ କଥା ଭଲ ହେଇଗଲା, କିଛି ନାହିଁ। ଏନ୍ତା ମାନେ ଦୁଃଖେ ସୁଖେ ଚଲୁଥିଲୁ। ହଁ, ତୁମର ଫ୍ୟାମିଲି ଏଇ ଯୁଡ଼େ ଛୁଆ ବ୍ୟବସ୍ଥା ନାଇଁନ। ଏଇଟା ଦାଦା ଘରେ ବନେଇଦେଲେ ସିଧୁ ସିଧୁତା। ହଁ, ମୁଇଁ କହିଥିଲି କି ଦାଦା ଏଥର କଥା ହେ ଆର୍ ଜୁପଡ଼ି ଘରେ କେତେ ଦିନ ରହିମୁ, ରାମ ବୋଲି ବନେଇ ବନା ଦିଅ ଟିକେ ସରକାରୀ ସହିତା ବୋଲେ ହେଇଟା ତ ମିଳିଲା, ଖାଲି ଦାଦା ଘରେ ଦେଲେ ହେଇଟା କିଛି ନାହିଁ। ପୁରା ସବୁଟା ସୁବିଧା ହୋଇଛେ, କିଛି କାମ ଦୁମା ଯିବାନି, ପାଣି ବର୍ଷା ଲାଗି ଫେର୍ ପାଣି ନି ବର୍ଷାଲେ ଯାଏସନ୍, କେଜି ଦୁଇ କେଜି ମାଗି ଆନ୍ସନ୍, ହେଟା ରାନ୍ଧି ରାନ୍ଧି ଖାଇଛନ୍। ଏନ୍ତା କରୁଛି ଆଉ କିଏ ଆମକୁ ତ ସାରି ନେଇ ଦେବାର୍ କେ ଦେଖୁଛେ ତ ଆଜ୍ଞା। ସରକାର ବି କିଛି ନାଇଁ ମିଲ୍ବାର୍, ନାଇଁ କିଛି ନାଇଁ ମିଲ୍ବାର୍। ଛୋଟ ଛୋଟ ଛୁଆ ଯୁଡ଼େ ଅଛନ୍, ଆଉ ଛୁଆମାନଙ୍କୁ ଧରିକି ମୁଁ ଘରେ ଅଛେ, ଆଣୁଛେ ବୋଲେ ରାନ୍ଧି କରି ଖାଉଛେ ଘଷେ ଘଷେ। ହଁ, ଲେଦ୍ର ବାଟ ହେଉ ଆଉ ଭୂତା ଟିକେ ହେଇଯାତା ବେଲେ ବୋଲେ ସୁବିଧା ଟିକେ ହେତା, ହେଲେ ଫେର୍ ଜହନ 15 ଦିନ ତ ଖାଇଥୁ। ଏବେ ଅନ୍ୟପଟେ ଛୋଟୁ ବିକଳାଙ୍ଗ ହୋଇଥିଲେ ମଧ୍ୟ ବିକଳାଙ୍ଗ ଭତ୍ତା ନା ସରକାରୀ ଆବାସ ଯୋଜନା ବି ମିଳିନଥିଲା, ଯାହାକୁ ନେଇ ଛୋଟୁ ଭାଙ୍ଗି ପଡ଼ିଥିଲେ। ଗତ ନିର୍ବାଚନ ସମୟରେ ପୂର୍ବତନ ନଗରପାଳ ସିଦ୍ଧାର୍ଥ ସହର ବୁଲିବା ସମୟରେ ଛୋଟୁର ଘଟଣା ସମ୍ପର୍କରେ ଜାଣିଥିଲେ ଓ ତାକୁ ସହାୟତାର ହାତ ବଢ଼ାଇଥିଲେ, ଯାହାକି ଏବେ ଛୋଟୁର ଝାଟିମାଟି ଘର ବଦଳରେ ପକ୍କା ଘରେ ରହିବାର ସୁଯୋଗ ପାଇଛି। ତେବେ ଛୋଟୁର ଘରକୁ ଗୁରୁ ସତ୍ୟନାରାୟଣ ବୈଦାରଙ୍କ ସ୍ମୃତି ନାମରେ ନାମିତ କରାଯାଇଛି। ଘର ବନାର ଆମେ ଇଲେକ୍ସନ୍ ଆଗରୁ ଆସିଥିଲୁ କ୍ୟାମ୍ପେନିଂ କରିବାର ଲାଗି, ତ ମୁଇଁ ଦେଖିଲି ଅବସ୍ଥା ଛୋଟୁ ଜରି ତିର୍ପାଲ ଗୋଟେରେ ରହୁଥିଲା, ତାର ଆକ୍ସିଡେଣ୍ଟ ଦୁଇ ଗୋଡ଼ କଟିଯାଇଛି। ତ ସେ ମୋତେ କହିଲା ଯେ ସବୁ କହିଲୁ ନ କେହି ଘରଟେ ବନେଇକି ନାଇଁ ଦେବାର, ତାର ରନିଂ ସୋର୍ସ ବି ପୁରା ଜିରୋ ଅଛେ। ତ ମୁଇଁ ତାକୁ କହିଥିଲି ଇଲେକ୍ସନ୍ ସରିଲେ ବନେଇକିରି ଦେମି ବୋଲିକିରି, ତ ଏଇଟା ନିଜର ହାତୁ ଆମେ ଏଇଟା ସମସ୍ତେ ମିଶିକିରି ଆମର ସାଙ୍ଗସାଥି ସମସ୍ତେ ମିଶିକିରି ହାତୁ ଏଇଟା ମିଶିକିରି ବନେଇକିରି ତାକୁ ଆଜି ଡେଲିଭରି ଦେଲୁ ଘର ରହିବାର ଲାଗି। ସେ ଯେନ୍ଟା କହିବେ ଆକ୍ଚୁଆଲି ତାଙ୍କର ତ ଇନକମ୍ ସେ ଯୁଡ଼େ ଛୁଆ ଅଛନ୍, ଆଉ ସେ ଗୋଟେ ତାଙ୍କର ଘରେ କମାନେ ବୋଲେ ଥିଲା, ସେଇଟା ଯେହେତୁ ସେ ଏବେ ଅପଙ୍ଗ ହେଇଯାଇଛନ୍, ତ ତାର ଯେନ୍ଟା ଆଗକେ ଚିନ୍ତା କରାହେବା ଯେନ୍ତାକିରି ତାଙ୍କର ଘର ଚଲବ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ ଏବେ ତକ ନାଇଁ କହି, ଯେତେ ହାତୁ ହେଲା ନିଜେ କଲୁ, ଯେତେବେଳେ ନାଇଁ ହେବା ସେତେବେଳେ ଗଭର୍ଣ୍ଣମେଣ୍ଟ ନିକେ ଯିବୁ। ତେବେ ଅସହାୟ ଆଗରେ ହାର ମାନିଛି ସରକାରୀ ସହାୟତା, ପରିଶେଷରେ ସାହା ହୋଇଛନ୍ତି ସିଧୁ। ଛୋଟୁ ଏବେ ଘରଟିଏ ନେଇ ପରିବାର ସହ ବେଶ ହସ ଖୁସିରେ ଜୀବନ ବିତାଉଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ, ନମସ୍କାର।